ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ 13 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି। 2005 ଏନ୍ଆର୍ଏଚ୍ଏମ୍ ଗଠିତ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମା ଓ ଶିଶୁ ମୃତ୍ୟୁହାର କମାଇ ମା ଓ ଶିଶୁ ସୁରକ୍ଷା ସହିତ ସ୍ୱାସ୍ଥ୍ୟ ସେବାରେ ରୂପାନ୍ତରିତ ହୋଇ ଫାଲେରିଆ, ମେଳମିଳା, ଯକ୍ଷ୍ମା, କୁଷ୍ଠ ଓ ପୋଲିଓ ଏଡ୍ସ ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ସଚେତନତା କ୍ଷେତ୍ରରେ ଆଶାକର୍ମୀ ଅବଦାନ ଅତୁଳନୀୟ। ବିଶ୍ୱ ମହାମାରୀ କୋଭିଡ୍ ସମୟରେ ମଧ୍ୟ ଆଶାକର୍ମୀ କାର୍ଯ୍ୟ କରି ବହୁ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି। ହେଲେ ଆଶାକର୍ମୀଙ୍କର ସେମାନଙ୍କର ଦାବି ବାରମ୍ବାର ଜଣାଇଥିଲେ ମଧ୍ୟ ସେମାନଙ୍କର ଦାବି ପୂରଣ କରାନଯିବାରୁ ଆଜି ପୁନର୍ବାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 13 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ଏନେଇ କ'ଣ ଦାବି ରଖିଛନ୍ତି ଆଶାକର୍ମୀଙ୍କର ଶୁଣନ୍ତୁ। ଟିକେ ଆପଣଙ୍କ ପରିଚୟ ଦେବେ? ଭଗବତୀ ନାୟକ ଜୋରେ ମାର୍ଶା ହାଇ ବ୍ଲକର ସେକ୍ରେଟାରୀ ଏବଂ ଜିଲ୍ଲାର ସହସମ୍ପାଦିକା। କ'ଣ ଦାବି ଥିଲା ଆଜି ଜିଲ୍ଲାପାଳଙ୍କ ଦାବି? ଆଜି ଆମେ ଜିଲ୍ଲାପାଳଙ୍କୁ 13 ଦଫା ଦାବି ଦେବା ପାଇଁ ଆସିଛୁ। ଆମର ପ୍ରଥମ ଦାବି ହେଉଛି ସମସ୍ତ ଆଶାକର୍ମୀମାନଙ୍କୁ ମାସର ପ୍ରଥମ ସପ୍ତାହରେ ଯେଉଁ ଆମର ଅଛି 4,850 ଟଙ୍କା, 4,850 ଟଙ୍କା ସୁନିଶ୍ଚିତ ଭତ୍ତା, ତା ସହିତ 250 ଟଙ୍କା ହେଉଛି ମୋବାଇଲ ଖର୍ଚ୍ଚ, 100 ଟଙ୍କା ହେଉଛି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ। ଏଇଟା କୌଣସି କେଉଁ ବ୍ଲକ ଦେଉଛି କେଉଁ ବ୍ଲକ ଦେଉନି କାଟିକିରି ରଖୁଛନ୍ତି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଏ ବିଷୟରେ ତଦାରଖ କରିବା ପାଇଁ। ଆଉ ସେକେଣ୍ଡ ଦାବି ହେଉଛି ଆମର ବନ୍ୟାରେ ଯେଉଁ ଭଉଣୀମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ତାଙ୍କ ପାରିଶ୍ରମିକ ମିଳୁ। ତୃତୀୟ ଦାବି ହେଉଛି କରୋନା ପାପ୍ୟ 2021 ଅକ୍ଟୋବରରୁ 2022 ପର୍ଯ୍ୟନ୍ତ 6 ମାସର 6,000 ଟଙ୍କା ଦିଆଯାଉ। ପଞ୍ଚମ ଦାବି ହେଉଛି ସରକାରର ଘୋଷଣା କରିଥିବା ନିଶ୍ଚିନ୍ତ ଭତ୍ତା ଆଉ 1,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ଅନ୍ୟ କାମରେ ବିନିଯୋଗ କରାଇଲେ ତା'ର ପାରିଶ୍ରମିକ ଦିଆଯାଉ। ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ସରକାରୀ ଚାକିରିର ମାନ୍ୟତା ମିଳୁ, ଆଶାକର୍ମୀଙ୍କୁ ପେନ୍ସନ୍ ପ୍ରମୋସନ୍ କରାଯାଉ ଏବଂ ଆମର ମାର୍ଶାହାଇ ବ୍ଲକରେ ଯେହେତୁ ଆଶାଗୃହ ନାହିଁ, ଭଉଣୀମାନେ ସେଠି ବହୁତ ହଇରାଣ ହେଉଛନ୍ତି। ଆମେ ବି ନିଜେ ଯେଉଁ ମିଟିଂ ଗୋଟେ କରୁଛୁ ପ୍ରତି ମାସରେ ଆମର ବ୍ଲକ ତରଫରୁ, ଆମ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଆମକୁ ବସିବା ପାଇଁ ବି ହଇରାଣ ହେଉଛୁ। ଯେତେବେଳେ ଅଫିସ ଯାଉଛୁ କେହି ଚାହୁଁନାହାନ୍ତି ଆମ ପିଲା କୁଆଡ଼େ ଆସୁଛନ୍ତି କ'ଣ କରୁଛନ୍ତି ସେ ପ୍ରତି ବି କାହାର ଇଏ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଆମ ମାର୍ଶାଘାଇ ପାଇଁ ଗୋଟେ ଆଶାଗୃହ କରାଯାଉ। ତା'ପରେ ହେଉଛି ଆମର ଆଶାକର୍ମୀଙ୍କୁ ମୋବାଇଲ ସେଟ୍ ପ୍ରଦାନ କରାଯାଉ। ସିମ୍ ଦେଇଦେଲେ ତ ଖାଲି କାର୍ଯ୍ୟକାରୀ ହୋଇପାରିବନି, ସିମ୍ରେ ଆମେ କଥା ହୋଇପାରିବୁନୁ। ଯେଉଁ ସିମ୍ଟା ଦେଉଛନ୍ତି ଆମେ କ'ଣ ତାକୁ ଡିଆସିଲି ଖୋଳରେ ପୁରେଇ ଚାଲିବୁ କି? ତେଣୁ ଯେମିତି ଅଙ୍ଗନବାଡ଼ି ଦିଦି କତୁରୁ ଆରମ୍ଭ କରି ସମସ୍ତଙ୍କୁ ମୋବାଇଲ ସେଟ୍ ପ୍ରଦାନ କରାଯାଇଛି, ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ ଆମକୁ ମୋବାଇଲ ସେଟ୍ ପ୍ରଦାନ କରାଯାଉ ଯିବ। ତା'ପରେ ଇଲେକ୍ସନ୍ ପଡ଼ିଲା ସେ ଟଙ୍କା କୁଆଡ଼େ ଗଲା କ'ଣ କଲା ସେ ଜିନିଷ ବି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ବାରମ୍ବାର ଆମକୁ କୁହାଯାଉଛି ଯେ ତମେ ସବୁ କାମ ମୋବାଇଲରେ ଉଠାଇ ଛାଡ଼, ଆମକୁ ତ ମୋବାଇଲ ଦିଆଯାଇନି ତେଣୁ ଆମେ ମୋବାଇଲରେ ଫଟୋ ଛାଡ଼ିବୁ କେମିତି? ଆଉ ଗୋଟେ କଥା ହେଉଛି କ'ଣ ନା ସବୁ କାମ ପାଇଁ ଆମର ଯେଉଁ 53 କାମ ଦିଆହେଇଛି 53 କାମକୁ 53 ରେଜିଷ୍ଟର ମାଗୁଛନ୍ତି। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ସେମାନେ ପ୍ରତି କାମ ପାଇଁ ଆମକୁ ରେଜିଷ୍ଟର ପ୍ରଦାନ କରନ୍ତୁ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପତ୍ରଙ୍କ ରିପୋର୍ଟ, ସକାଳ ଖବର।